ସାର୍ ମୁଁ ହେଉଛି ମିଲି ନାୟକ, ପାଇକ ସାହିରେ ରହୁଛି ସାର୍। ଏ ଆମ ଅଗ୍ନିଅଙ୍ଗମ ପର୍ବ ଅଣା ହେଇଛି, 2 ବର୍ଷ ହେଲା ହେଇନଥିଲା, କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏ ପର୍ବ ଆମେ ସମସ୍ତେ ମିଶିକି କରୁଛୁ ସାର୍। ଏ ପର୍ବ 5 ଦିନ ଯାଏଁ ରହିବ। ଏଇଠି ହିନ୍ଦୁ ମୁସଲିମ ସମସ୍ତେ ଗୋଟେ ବୋଲିଆ ହେଇକି ଆମେ ଏ ପର୍ବକୁ ପାଳନ କରୁଛୁ ସାର୍। ଆଉ ସବୁ ଶ୍ରଦ୍ଧା ପୂର୍ବରେ ସବୁ ପୂଜା ପର୍ବ ସବୁ ଭଲ ଭାବରେ କରୁଛୁ। ସମସ୍ତେ ବେଶୀ ଖୁସି ଅଛୁ ସାର୍। 5 ଦିନ ହେବ ସାର୍ ଏ ପର୍ବ। ମୁସଲମାନ ସମସ୍ତେ ଗୋଟେ ବୋଲିଆ କା ସାର୍। ଏଇଠି ଫାଷ୍ଟ ଦିନ ପାଦ ଆଣିବୁ ସାର୍, ସମସ୍ତେ ମିଶିକି ଆଣିବୁ, ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଯିବୁ ସାର୍। ପାଦ ଆଣିଲା ପରେ ତା ପଛେ ସବୁ ହେବ, ଭୋଗ ହେବ ଫାଷ୍ଟ ଦିନ, ତାପରେ ମଙ୍ଗଳବାର ଦିନ ନିଆଁ ମାଡ଼ିବେ, ଭୋଗ କ'ଣ ସେ ବାଘ ରୂପ ନେବେ, ସବୁ ହେବ ସାର୍। ଏଇଟା ପୁରା ଆମର ପୂର୍ବ ପୁରୁଷ ତାର ଆଗଠୁ ସାର୍ ଏଇଟା ଚାଲି ଆସିଛି, ଏବେ ବୋଲିକି ନାହିଁ ଆଗଠୁ ଚାଲି ଆସିଛି। ପୁରସ୍ତମ ପୂଜାରେ ରାୟଗଡ଼ା ଅଗ୍ନିଗଙ୍ଗମା ପିଟିଲା ସାହି, ଶୁକ୍ରବାର 3 ତାରିଖ ସେ ମାଆକୁ ଅଗ୍ନିଗଙ୍ଗା ମାଆକୁ ଆହ୍ୱାନ କରିକିରି ମୁସଲମାନ, ହିନ୍ଦୁ, ଓଡ଼ିଆ, ତେଲୁଗୁ ଚାରି ଜାତି ଭାଇ ହେଇ ଆଣିକି ପିଟିଲା ସାହି ବହୁତ ଖୁସିବାସି କରନ୍ତୁ। କାଲି ମାଆକୁ ଆହ୍ୱାନ କରାହେଲା, ଆଉ ଆଣିକରି ମାଆକୁ ରଖାହେଲା, ରଖା ହେଇ ବାଳ ଭୋଗ ହେଲା, ତାପରେ ଅନ୍ନ ଭୋଗ ହେଲା, ଏବେ ମଧ୍ୟ ବର୍ତ୍ତମାନ ଚାଲିଛି। ଶେଷ ମଙ୍ଗଳବାର ରାତ୍ରେ ନିଆଁ ମଡ଼ା ହେବ, ଖନ୍ଦା ଚଲା ହେବ, ଖୁସିବାସି 4 ଖଣ୍ଡ ସାହି ଖୁସିବାସି ରହନ୍ତୁ। ମୁସଲମାନ କି ହିନ୍ଦୁ କିମ୍ବା ଖ୍ରୀଷ୍ଟିଆନୀ ସବୁ ଧର୍ମ ଏକ ହେଇ ଖୁସିବାସି କରନ୍ତୁ। ଏଇଟା ଭାଇଧାରା ପର୍ବ ପରମ୍ପରାର ଚାଲି ଆସିଛି। ମୁଁ ହେଉଛି ପିଟିଲାସାହିର ବାସିନ୍ଦା ବି ମନ୍ମଧର। ସମସ୍ତ 1972 ମସିହାରେ ଏଠି ଘଣ୍ଟ ପର୍ବ ଚାଲିଛି ସାର୍। ଏଇଠି 1972 ମସିହାରେ ଆମର 2-3ଟା ତେଲୁଗୁ ଘର ଥିଲା, ଆଉ 4-5ଟା ପଠାଣ ଘର ଥିଲା ମୁସଲିମ। ଏମିତି ଏମାନେ ସବୁ ମିଶିକି ଗୋଟେ ଘଣ୍ଟ ପର୍ବ ସ୍ଥାପନ କଲେ। ସେଦିନଠୁ ଆଜି ପର୍ଯ୍ୟନ୍ତ ପରମ୍ପରା ସେମିତି ଚାଲୁଅଛି। ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଭାଇମାନେ ପରି ମିଳିକି ପୂଜାଟା କରୁଛୁ। ଆଉ ପୂଜା କଲା ସମୟରେ ସେମାନଙ୍କର ଆମକୁ ସହଯୋଗ କରନ୍ତି, ଆଉ ତାଙ୍କର ଯାହା ଯେକୌଣସି ପର୍ବ ହେଲେ ଆମ ହିନ୍ଦୁମାନଙ୍କର ତାଙ୍କ ସାଙ୍ଗେ ମିଳିମିଶିକି ସହଯୋଗ କରୁଛୁ। ଭାଇଚାରାର ପର୍ବ